ଚାଷୀ ଭାଇମାନଙ୍କୁ ମିଳିବ 10,000 ଟଙ୍କା। ପୁଣି ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ବଡ଼ ଘୋଷଣା ଚାଷୀ ଭାଇମାନଙ୍କ ପାଇଁ। ତ କ'ଣ ରହିଛି ଇନଫର୍ମେସନ୍, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଯଦି ଭିଡ଼ିଓଟିରେ ନୂଆ ଥିବେ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କ ପାଇଁ କରିଛନ୍ତି ଏକ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତିରେ ଦେଶର ପ୍ରାୟ 2 କୋଟି ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସୁଦ୍ଧା ବହୁତ ଚାଷୀ ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଚାଷୀମାନେ ପାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଦେଶର ପ୍ରାୟ 2 କୋଟି ଚାଷୀଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ଯାଇଛି। ବାକି ରହିଯାଇଥିବା ଚାଷୀ ଭାଇମାନଙ୍କୁ ମଧ୍ୟ ଦୀପାବଳି ପୂର୍ବରୁ ସମସ୍ତଙ୍କୁ ଏହି ଟଙ୍କା ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି ବୋଲି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆପଣ ବି ଏହି ପିଏମ୍ କିଷାନ ଯୋଜନା ଆବେଦନ କରିନାହାନ୍ତି, ତ ଜଲ୍ଦି ଯାଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରିନିଅନ୍ତୁ। ଯଦି ଆପଣ ଦୀପାବଳି ସୁଦ୍ଧା ଦ୍ୱିତୀୟ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ହିଁ ଆବେଦନ କରନ୍ତୁ।